ସାଙ୍ଗମାନେ ଆଜି 2 ଦିନ ହେଲା ମୋ ମୋବାଇଲ ଭାଙ୍ଗି ଯାଇଥିଲା। ସେଥିପାଇଁ ମୁଁ ଭିଡ଼ିଓ ଛାଡ଼ି ନ ପାରୁଥିଲି। ତାପରେ ଏବେ ମୁଁ ମୋବାଇଲ ସଜାଇଲାକୁ ଏବେ ମୁଁ ବୁଲି ଆସିଛି ବେନାବେଳକୁ। ଦେଖିଲା ବେଳକୁ 2 ଦିନ ଆଗ କଥା ବହୁତ ଘାସ କଅଁଳି ଯାଇଛି ଆଉ ବହୁତ ପାଣି ବି ଅଛି। ଦେଖିପାରୁଥିବେ ସାଙ୍ଗମାନେ ବାଟ ବହୁତ ବି କେଚା ହେଇଛି, କାଦୁଅ ବହୁତ। ଏଇଠି ପାଣି ଆସିକି ଘାଇ ଭାଙ୍ଗି ଯାଇଛି। ପୁରା ବହୁତ ଘାସ କଅଁଳିକି ବହୁତ ସୁନ୍ଦର ଦିଶୁଛି। ସେକଟି ବେଳ ବୁଡ଼ି ବୁଡ଼ି ଯିବାକୁ ହେଉଛି। ଏବେ ଭିଡ଼ିଓ ବନେଇ ସାରିକି ଏବେ ମୁଁ ଘରକୁ ବାହାରୁଛି। ହେଲା 2 ଦିନ ହେଲା ଆଇନଥିଲି ମୁଁ ବେନାକୁ। ମୁଁ ଭାବିଲି ବେନାକୁ ଟିକେ ବୁଲିଯିବି, ସେଥିପାଇଁ ମୁଁ ବୁଲି ଆସିଥିଲି। ଦେଖିଲା ବେଳକୁ ଘାସ କଅଁଳିକି କିଆର ମାନକେ ପୁରା ଗାଡ଼େ ପାଣି ହେଇଛି। ପୁରା ବହୁତ ଶାଗୁଆମୟ ଦିଶୁଛି।